ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ନିର୍ବାଚନ ମଣ୍ଡଳୀର ଯଶୀପୁର ବ୍ଲକ ଅଧୀନସ୍ଥ 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବହୁଚର୍ଚ୍ଚିତ ଉପନିର୍ବାଚନକୁ ନେଇ ବିଭିନ୍ନ ଦଳ ଜୋରଦାର ପ୍ରଚାର କରିବା ସହିତ ବହୁ ପରିଶ୍ରମ କରିଥିଲେ ଏବଂ ବିଭିନ୍ନ ଦଳ ଜିତିବାର ଆଶା ମଧ୍ୟ ରଖିଥିଲେ। ତେବେ ଦୀର୍ଘ ଦିନର ଅପେକ୍ଷା ଏବଂ ପରିଶ୍ରମର ଅନ୍ତ ଘଟିଛି। ଶେଷରେ ପୁଣି 42 ନମ୍ବର ଜୋନ୍କୁ ନିଜ ଅଧୀନକୁ ନେଇଛି ବିଜେଡ଼ି, ଯାହାକି 6063 ଖଣ୍ଡ ଭୋଟ୍ରେ ବିଜୟ ଲାଭ କରିଛି। ତେବେ ବିଜୁ ଜନତା ଦଳର ପ୍ରାର୍ଥିନୀ ସୁଜାତା ହୁଙ୍କ ପ୍ରଚାର ସବୁଠାରୁ ଅଧିକ ଲୋକାଭିମୁଖୀ ହେଉଥିଲା ବେଳେ ଏବଂ ସୁଜାତା ହୁ ଯଶୀପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଶତାଧିକ ବିଜୁ ଜନତା ଦଳ କର୍ମୀଙ୍କ ସହିତ ଦୁଆର ଦୁଆର ବୁଲି ପ୍ରଚାର କରିଥିବା ଦେଖିବାକୁ ମଧ୍ୟ ମିଳିଥିଲା। ଖରା ବର୍ଷାକୁ ଖାତର ନ କରି ପ୍ରତ୍ୟେକ ଦିନ 42 ନମ୍ବର ଜୋନ୍ ଉପନିର୍ବାଚନର ପ୍ରଚାରରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସୁଜାତା ହୁଙ୍କ ପ୍ରତି ଜନସମର୍ଥନ ବଢ଼ୁଥିବାର ଦେଖିବାକୁ ମିଳିଥିଲା। ତେବେ ବହୁ ପରିଶ୍ରମର ଫଳ ଆଜି ବିଜେଡ଼ିକୁ ମିଳିଛି। ଏହି ଉପନିର୍ବାଚନରେ ବିଜୁ ଜନତା ଦଳ ବହୁ ସଂଖ୍ୟାରେ ବିଜୟ ଲାଭ କରିଥିବା ସୂଚନା ମିଳିଛି। ତେବେ ଏହି ଉପନିର୍ବାଚନ ଗତ 2 ତାରିଖରେ ଅନୁଷ୍ଠିତ ହୋଇଥିଲା, ଯାହାକି ତା'ର ଫଳ ପ୍ରକାଶ ପାଇଛି। ବିଜେପି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥିନୀ 7014 ଖଣ୍ଡ ଭୋଟ୍ ପାଇଥିବା ବେଳେ ବିଜେଡ଼ି ଦଳର ପ୍ରାର୍ଥିନୀ ସୁଜାତା ହୁଅ ସର୍ବାଧିକ 13050 ଖଣ୍ଡ ଭୋଟ୍ ପାଇ ବିଜୟୀ ହୋଇଛନ୍ତି। ନମସ୍କାର ସମସ୍ତ ମୋ ଅନ୍ତରର ସମସ୍ତଙ୍କୁ ଭାଇମାନଙ୍କୁ ମୋର ନମସ୍କାର। ଆଜି ମୁଁ ଏଇ ଜାଗାକୁ ପହଞ୍ଚି ପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି ତାଙ୍କରି ଆଶୀର୍ବାଦ ଯୋଗୁଁ ମୁଁ ଏଇ ପଦବୀ ପାଇଛି। ଆଉ ଆମର ଯେଉଁ ବିଜୁ ଜନତା ଦଳର ଭାଇମାନଙ୍କୁ ନେଇ ଏଇ ଜାଗାରେ ମୁଁ ପହଞ୍ଚି ପାରିଛି। ସେମାନେ ବହୁତ ପରିଶ୍ରମ କରିକି ମୋତେ ବହୁତ କିଛି ସାହାଯ୍ୟ ମାନେ ସହଯୋଗ କରିଛନ୍ତି, ତେଣୁ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, ମାନେ ଏଇ ସୁଯୋଗଟି ପାଇପାରିଛି। ଆଜି ଆମର ଯେଉଁ ଯଶୀପୁର 42 ନମ୍ବର ଜୋନ୍ର ଉପନିର୍ବାଚନର ରେଜଲ୍ଟ ଅଲରେଡ଼ି ଡିକ୍ଲାର ହୋଇସାରିଛି। 6036 ଖଣ୍ଡ ଭୋଟ୍ ସୁଜାତା ହୋ ବିଜୟ ଲାଭ କରିଛନ୍ତି। ମୁଖ୍ୟ ଜିନିଷ ଏଇଠି ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶର ଗୋଟେ ଚିହ୍ନ ସଦାବେଳେ ପାଦଚିହ୍ନ ଛାଡ଼ିକି ଯାଆନ୍ତି। ଗତଥର ଆମର ମୟୂରଭଞ୍ଜରେ 56 ଜିଲ୍ଲା ପରିଷଦ ସିଟ୍ରୁ 53 ସିଟ୍ ବିଜୁ ଜନତା ଦଳ ଅକ୍ତିଆର କରିଥିଲା। ମୁଁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେ ସୁଜାତା ଗୋହକୁ ସେ ବିଶ୍ୱାସ କରି ଟିକେଟ୍ ପ୍ରଦାନ କରିଛନ୍ତି ଏବଂ ଆମମାନଙ୍କର ସମସ୍ତଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳ 42 ନମ୍ବର ଜୋନ୍ ଆଜି ଜିତିକି ଆସିଛୁ। 5000 ଉର୍ଦ୍ଧ୍ୱ ଭୋଟ୍ରେ ଆମେ ଆଜି ଜିତିକି ଆସୁଛୁ। ତ ମୁଁ ଏତିକି ଧନ୍ୟବାଦ ଦେବି ଆମ 10 ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣଙ୍କୁ। ମୟୂରଭଞ୍ଜ କରଞ୍ଜାରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାପ୍, ନ୍ୟୁଜ୍ ଓଡ଼ିଆ।